ଦେଖନ୍ତୁ ଏଗୁଡ଼ାକ ହେଉଛି ବେଲୁନ ତୋର ନାଇଁ ରେ ରାତି ହେଇଛି ତ ଫାଟି କିନ୍ତୁ ଆକୁ ବିନା ଫଟେଇକି ଭିତର ବେଲୁନ ଫଟେଇବାର ଅଛି ଛୁଞ୍ଚିରେ। ଦେଖିବା ଏବେ ଆମ ସାଲୁ ଫଟେଇବେ। ଦେଖ ଏଇଟା ଗୋଟେ ସାଧାରଣ ବେଲୁନ ସେଇଠି ଡବଲ ନାହିଁ। ଏଇଟାକୁ ଆଗ ଫଟେଇବା ଦେଖିବା। ସାଲୁ ଫଟେଇଲୁ ଛୁଞ୍ଚିରୁ। ଦେଖ ଏଇଠି ହେଲା ଛୁଞ୍ଚି, ଏଇଥିରେ ଫଟା ହବ। ଏଇଟା ସୂତା ଲାଗିକି ଅଛି କ'ଣ ବୋଲି ଭାବୁନି। ଏଇଟା ହେଉଛି ଛୁଞ୍ଚି। ଏବେ ଫଟାଇବେ ଆମ ସାଲୁ। ଦେଖ ଫାଟିଗଲା, ଏବେ ଫାଟିଗଲା। ଏବେ ଏଇଟାକୁ ଏଇ ବେଲୁନକୁ ଉପରଟା ନ ଫଟେଇକି ଭିତରଟାକୁ ଫଟା ହବ। ଦେଖିବା ପାରୁଛନ୍ତି କି। ବେଲୁନ ଦେବେ ମୁଁ ଫଟେଇବି, କିନ୍ତୁ ଉପରଟା ନ ଫଟେଇକି ଭିତରଟାକୁ ଫଟେଇବି। ଦେଖିବା ଫାଟୁଛି କି ଉପରଟା ଫାଟୁଛି ନା। ଦେଖ ହେଇଗଲା। ଭିডিওটা ଭଲ ଲାଗିଲେ ଲାଇକ୍ ଏଣ୍ଡ ସବସ୍କ୍ରାଇବ କରିଦେବେ।